ସମସ୍ତଙ୍କୁ ନୂଆଖାଇ ଜୁହାର। ଆମେ ଭଲ ଅଛୁ। ଆପଣମାନେ କେନ୍ତା ଅଛନ୍? ଆମର ଇଆଡ଼େ ବର୍ଷା ହଉଛେ, ଟିକେ କମିଛେ। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କା? କାଲି ଆମେ ନୂଆଖାଇନୁ ଭଲ କରି। କାଲି ଆମେ ନୂଆଖାଇନୁ। ଆପଣମାନେ ଯେ କେନ୍ତା କହିଛୁ? ଆଜି ଦେଖିବ ନୂଆଖାଇ ଭିଡ଼ିଓ ଆମର। ଆଉ ନୂଆଖାଇ ଆମେ କେତେ ମଜା କରିଛୁ। ନୂଆଖାଇ ଭିଡ଼ିଓ ମାନେ ଆଜି ଦେଖିବେ। ଆମକୁ ଲାଇକ୍ ସେୟାର କମେଣ୍ଟ କରିବେ। ଲାଇକ୍ ସେୟାର ଆମର ଭିଡ଼ିଓ ଦେଖିବେ। ଲାଇକ୍ ସେୟାର ଆଉ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ କରିବେ। ଥ୍ୟାଙ୍କ ୟୁ। ଆପଣମାନଙ୍କୁ ଅନୁରୋଧ ଯେ ଆମକେ ଭଲରେ আমার অনুভব দিয়েছে আরে বলি দেখবে আমার নূଆଖାଇ ভিডিଓ ମାନେ ଆଜି ବେଶୀ ଅଛି। ଏଇଟା ଆମର ପରିବାରର ଫଟୋ ସମସ୍ତଙ୍କ। ନୂଆଖାଇ ସାରିଲା ପରେ ସବୁ ଫଟୋ ମାନେ ଏଇଟା ହଉଥିଲୁ। ଫଟୋ ସୁଟ୍ ମାନେ ମା ବାପା ଆଉ ଏଇଟା ସେନକେ ଯାଇଥିଲୁ ଯେନ ନୂଆ ଖାଇବାର ଥିଲା ସେନ ସବୁ ଫଟୋ ମାନେ ହେଇଛୁ। ସମାଜ ପରିବାର ମାନେ म्यूजिक चेयर कंपटीशन थिला। म्यूजिक चेयर रे समस्त भाग लेते
ରାତି ବି ପଡ଼ୁଛି ବର୍ଷା ବି ଆମର ଯିବାର ବି ଲେଟ୍ ହେଇଗଲା ବର୍ଷା ହେଉଥିଲା ଯେ ଯିବା ଲାଗି ଆମେ 11 ସାଢ଼େ 11 এটা গুপচুপ খিয়া আরম্ভ কলে গুপচুপ খিয়ার ଦେଇଥିଲେ ଆଗେ 12ଟା ଦେଲେ ତାପରେ ଯେ ଏଇଟା ଖାଇବେ ବେଲେ ତାପରେ ଏଇଟା ପ୍ରାଇଜ୍ ମାନେ ଦେଲେ ଏଇଟା ଆମର ଦିଆ ଆମର ଝିଆଣିଟି ଏଇଟା ଆମର ଏଇଟା ମ୍ୟୁଜିକ୍ ଚେୟାରରେ ଏଇଟା ଆମର ଦୀପକ ଏଇଟା ମାଉସୀ ମ୍ୟୁଜିକ୍ ଚେୟାର मुझे तो ये नुआ नुआ करुचे वीडियो नर्भस लगुचे जे डरी डरी कर कहे टी भूल भूल भी होचे आपण मैंने क्षमा करबे भूल हेले आउ लाइक शेयर कमेंट करबे देखा नेक्स्ट वीडियो रे।